ବର୍ତ୍ତମାନ ଚାଲନ୍ତୁ ସମୟ ଯନ୍ତ୍ରରେ ବସି ଟିକେ ପଛକୁ ଯିବା ଆଉ ବାଲେଶ୍ୱରର ସେହି ଗୌରବମୟ ଇତିହାସର ପୃଷ୍ଠା ଓଲଟାଇବା ଯାହା ତାର ଆଜିର ପରିଚୟକୁ ଗଢ଼ିଛି। ବାଲେଶ୍ୱରର ଇତିହାସ ବହୁତ ରୋଚକ ଜାଣିଛନ୍ତି। ଗୋଟେ ସମୟରେ ଏହା ପ୍ରାଚୀନ କଳିଙ୍ଗ ସାମ୍ରାଜ୍ୟର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଥିଲା। ତାପରେ 16ଶ ଶତାବ୍ଦୀ ବେଳକୁ ଏହା ୟୁରୋପୀୟ ବଣିକମାନଙ୍କ ପାଇଁ ଏକ ବଡ଼ ବାଣିଜ୍ୟ କେନ୍ଦ୍ର ପାଲଟିଗଲା। ଆଉ ଶେଷରେ 1828 ମସିହାରେ ବ୍ରିଟିଶ ଶାସନ ସମୟରେ ଏହାକୁ ଏକ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ମିଳିଲା। ଏହି ଲମ୍ବା ଇତିହାସର ଛାପ ଆଜି ବି ଏଠାକାର ଭାଷାରେ ଦେଖିବାକୁ ମିଳେ। ଓଡ଼ିଆ ତ ମୁଖ୍ୟ ଭାଷା, କିନ୍ତୁ ତା ସହିତ ସାନ୍ତାଳୀ, ବଙ୍ଗଳା ଏବଂ ଉର୍ଦ୍ଦୁ ଭଳି ଭାଷାର ମିଠା ମିଶ୍ରଣ ଏହାର ସାଂସ୍କୃତିକ ସମୃଦ୍ଧିକୁ ଆହୁରି ବଢ଼ାଇ ଦିଏ। ସତରେ କହିବାକୁ ଗଲେ ଏହା ଏକ ଏମିତି ସଙ୍ଗମସ୍ଥଳୀ ଯୋଉଠି ଇତିହାସର ଅନେକ ଧାରା ଆସି ଏକାଠି ମିଶି ଯାଇଛନ୍ତି। ପ୍ରାଚୀନ ରାଜ୍ୟ, ୟୁରୋପୀୟ ବଣିକ ଆଉ ସ୍ଥାନୀୟ ପରମ୍ପରା ସବୁକିଛିର ଏକ ଅଦ୍ଭୁତ ମିଳନ ହେଉଛି ବାଲେଶ୍ୱର। ବହୁତ ହେଲା ଇତିହାସ କଥା। ଏବେ ଚାଲନ୍ତୁ ବର୍ତ୍ତମାନକୁ ଫେରିବା ଆଉ ଦେଖିବା ଆଜିର ବାଲେଶ୍ୱର କେମିତି ଆଗକୁ ବଢୁଛି ଆଉ ଏଠାକାର ଲୋକମାନେ କେମିତି ନିଜର ଜୀବିକା ନିର୍ବାହ କରୁଛନ୍ତି।